ଅନ୍ଧାରରେ ଚାଲିଛି ଶବଦାହ ନାହିଁ ମଶାଣି ଗୃହ ନାହିଁ ଆଲୋକ ନାହିଁ ପାଣି ବ୍ୟବସ୍ଥା ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ ଖୋଦ୍ ବାଲିଗୁଡ଼ା ଏନ୍ଏସ୍ସିର ଦୃଶ୍ୟ ଦିନେ ଅଧି ନୁହେଁ ସବୁ ସମୟରେ ଏନ୍ଏସ୍ସିର ପାଞ୍ଚ ଛଅ ସାତ ନମ୍ବର ୱାର୍ଡ଼ରେ ଖରା ବର୍ଷା ଶୀତଦିନେ ନୂଆ ସାହିର ପ୍ରାୟ ତିନି ହଜାର ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି ବର୍ଷାଦିନ ହୋଇଥିବାରୁ ଆଶ୍ରୟ ପାଇଁ ସ୍ଥାନ ନାହିଁ ମଶାଣି ଜମି ଚିହ୍ନଟ ହୋଇନଥିବାରୁ ଜମି ମାଫିଆ ଜବରଦଖଲ କରି ଶାଗ ମାଛ ଦରରେ ବିକ୍ରି କରି ଚାଲିଛନ୍ତି ଧୀରେ ଧୀରେ ମଶାଣି ଜମି ସଂଙ୍କୁଚିତ ହେବାକୁ ଲାଗିଛି କିନ୍ତୁ ଏନ୍ଏସ୍ସି ପ୍ରଶାସନ କିମ୍ବା ରାଜସ୍ୱ ବିଭାଗର ଅଙ୍କୁଶ ନଥିବାରୁ ମଶାଣୀ ନିକଟରେ ଘର ସଂଖ୍ୟା ବୃଦ୍ଧି ପାଇଛି ଏନେଇ ଗ୍ରାମବାସୀ ବହୁବାର ଉପଜିଲ୍ଲାପାଳ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏନ୍ଏସ୍ସି କର୍ତ୍ତୃପକ୍ଷକୁ ଅବଗତ କରିଥିଲେ ସୁଦ୍ଧା ଫଳସୂନ୍ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କ ପ୍ରତିଶ୍ରତି ପାଣିର ଗାର ବୋଲି ତିନି ୱାର୍ଡବାସୀ କହୁଛନ୍ତି ବାଲିଗୁଡ଼ା ସହରର ଗୋଟିଏ ମଶାଣି ପାଇଁ କୋଟି କୋଟି ଖର୍ଚ୍ଚ କରାଯାଇଛି ବୋଲି ପ୍ରଶାସନ ରାଜନେତା ଡିଣ୍ଡିମ ପିଟୁଥିବା ବେଳେ ତିନି ୱାର୍ଡ଼ ପାଇଁ ମଶାଣି ବ୍ୟବସ୍ଥା କାହିଁକି ନୁହେଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରାଣାଙ୍କ ରିପୋର୍ଟ ଆମ ଖବର ଦେଖନ୍ତୁ ঘরো নাই দোর নাই আলোৰ সুবিধা নাই আমি বহুত অসুবিধাৰে এ বৰ্তমান সম্বোধনা কৰোছো আৰু কিନ୍ତି করুন সম্বোধনা কৰো আৰু কেনে লাইটে বেfern আলো আলো সহজৰে আমি সব কৰোছো আৰু সরকারে তো কিছি লাইট নাই पाणी নাই আৰু কোন সুবিধা নাই আমি ঘৰ নাই দৰ নাই আমি এমতি অৱস্থাতৰে কৰোছো বৰsale ବର୍ଷା ହେଲେ ଆଉ କ'ଣ କରିବୁ ଆଜ୍ଞା ଏ ଗଛ ମୂଳେ ଛତା ଧରିକିରି ଏମିତି ଆଜ୍ଞା କରୁଛୁ ଆଉ